কন্যা করি এটা মিঠা করি করি দিও করি কলিবালা ଆମକୁ କଲି ଦେଇଯାଅ ଆମକୁ କଲି ଦିଅ ମଉସା ଦେବୀ ବାପା ଦେବୀ দেবী বাবা দেবী ସମସ୍ତଙ୍କୁ ସମସ୍ତଙ୍କୁ ଭାରି ମିଠା କଲି ଭାରି ମିଠା କଲି ତମରି ପାଇଁ ପରା କଲି ଆରେ ଆଣିଛି ତମରି ପାଇଁ ପରା ବଣରୁ ଆଣିଛି କଳି ମଉସା ଆଚ୍ଛା। ମଉସା ରାମ ମଉସା ତମେ କଳି ବିକୁଛ ଏ ମାଙ୍କଡ଼ ଛୁଆ ଭାରି ମଜାଳିଆ ହେଇଛି ମ ଆରେ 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 ମାଙ୍କଡ଼ଟା ତୋତେ ଏ ମାଙ୍କଡ଼ ଛୁଆଟା ତୋତେ କଣ ଜୁହାର କଲାଣି ବୁଝିଲୁ ପୁଅ ବୁଝିଲୁ ପୁଅ ଏ ଛୁଆଟା ମୋ ଏ ଛୁଆଟା କାହାକୁ ଜୁହାର କରେନି ଆଜି କ'ଣ ତୋ ଠାରୁ ପାଇଲା ଯେ କି କଣ ପାଇଛି ତୋ ଠାରୁ କେଜାଣି ତାର ତ ଖାଲି ତାର ତ ଝୁଙ୍କ ବଢି ଯାଉଛି ଦେଖୁଛି ଏ ମାଙ୍କଡ଼ଟାକୁ ମୋତେ ଦେବ ମଉସା ଯାହା ମାଗିବ ଯାହା ଆମେ ଭାରି ଗରିବ ଲୋକ ବାପ ଆମେ ଭାରି ଗରିବ ଲୋକ ବାପା ବଣରେ ସବୁଦିନ କ'ଣ କଳି ଫଳିଥିବ ବଣରେ କଣ ସବୁଦିନ କଳି ଫଳିବ ନା ଆମ ବେଉସା ଚଳିବ ନା ଆମ ଦେଉସା ଚଳିବ ଏ ମାଙ୍କଡ଼ ନଚାଇ ଏ ମାଙ୍କଡ଼ ନଚାଇ ମୁଁ ପେଟ ପୋଷିଛି କାଟି ଦଉଛି ବ୍ଲେଡ୍ କେମିତି ଦେବି କହିଲି କେମିତି ଦେବି ତାର ମରି ଗଲା ନା ଔଷଧ ଭୋକ ମରି ଉପାସରେ ଗଲା ମୋ ପିଲା ଛୁଆ ଭୋକ ଭୋକ ଉପାସରେ ମୋ ପିଲା ଛୁଆ ମରିଯିବ ନିଅ କଳି ନିଅ, ଏ କଳି ଦିଅ। ଭାରି ମିଠା। ଭାରି ମିଠା କଳି। କହିଥିଲି ଜୟ ରାମ ଏଇଟା ବଡ଼ କଳି ଏଇଟା କଟା କଳି ଏଇଟା କଣ୍ଟା କଳି ଏଇଟା ଭାରି ମିଠା କଳି ଖ ଖ ଖ ଖ ଖ ଖ ଡଙ୍ଗାରେ ବିଚିକି ନିଅ, ଭାରି ମିଠା କଳି ନିଅ। আরে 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 গোলা গোলা ଜୟ ଭୁଗା ବିଚି ଭୁଟା ଆଣ ଭୁଗା ବୁଝ ଜୟ ପୁରା ବିଚି ଭୁଟା ଆଣ আরে নিও নিও এইটা কোনটা করে ରାମ ଭାଇ କୁହ ରାମ ଭାଇ ଆମେ ମାଙ୍କଡ଼ ନାଚ ଦେଖିଲୁ ଆମେ ମାଙ୍କଡ଼ ହଁ ଭାଇମାନେ ରାମ ହଁ ଭାଇମାନେ କଳି ଖାଇବା ମାଙ୍କଡ଼ ଦିଅ ମୋ ସାଙ୍ଗମାନଙ୍କୁ ଦିଅ ମଉସା କଳି ଦିଅ ମଉସା ଭୁଗାରେ ନିଅ ଚଢ଼େଇ ଛିଡ଼ା ଖାଇଦିଅ ଗଲା গোলা গোলা ମୋ ଦି গোলা আরে মোর দিন কেই করে সবু চলে ହଉ ହେଲା হও হেলা ଏବେ ମୋ ପାଉଣା ଦିଅ ଫଟୋ କେତେ ଏବେ ମୋ ଏବେ ମୋ ପାଉଣା ଦିଅ ମୋ ଘରକୁ ଯିବି ମୁଁ ଘରକୁ ଯିବି ଆମ ପାଖରେ ପାଉଣା ନାହିଁ ପାଉଣା পাওনা না ଆଚ୍ଛା କଥା আচ্ছা কথা হো